ଆରେ ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? ମୋ ଲୁହ ଦେଖିବାକୁ ତମକୁ ଯଦି ଏତେ ଭଲ ଲାଗୁଛି, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନ। ଗୋଟେ କଥା କହିବି ଅନନ୍ତ, ତୁ ନା ମତେ ଅନ୍ତଣି କରିଦେ। ଆରେ ମୁଁ ଅନ୍ତଣି ହେଇଗଲେ ଘର ଲୋକମାନେ ମତେ ଧୋକା ମାରି ଏଠୁ ବାହାର କରିଦେବେ। ମୁଁ ତୋରି ସାଥିରେ ରହିବି, ପାରିବିନି ମୁଁ, ତୋରି ହାତ ଧରି ମୋ ବାଟ ଚାଲିବି। ପାରିବିନି। କିଛି ନହେଲେ ତୁ ତ ମତେ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା। ଜୀବନ